ମୁଁ ଆଜି ଆପଣମାନଙ୍କୁ କେମିତି ଜଣେ ଅଳସୁଆ ଦୁଃଖ ପାଏ ସେ ବିଷୟରେ କହିବି। ଗୋଟେ ଗାଁରେ ଦୁଇ ବନ୍ଧୁ ଥିଲେ, ଜଣେ ନଟିଆ ଆଉ ଜଣେ ଗାଣ୍ଡୁ। ନଟିଆ ଗାଣ୍ଡୁ ଦୁଇ ଜଣ ଗଛ କାଟି ନିଜର ପରିବାର ପୋଷଣ କରୁଥିଲେ। ନଟିଆ ସକାଳୁ ସକାଳୁ ଗଛ କାଟିବାକୁ ଚାଲିଯାଏ ଏବଂ ଗାଣ୍ଡୁ ଘରେ ବସି କେବଳ ଚିନ୍ତା କରୁଥାଏ ବଡ଼ ହେବା ପାଇଁ, ବଡ଼ ମଣିଷ ହେବା ପାଇଁ। ନଟିଆ ପରିଶ୍ରମ କରେ, ଗଛ କାଟେ ଏବଂ ଗାଣ୍ଡୁ ସ୍ୱପ୍ନ ଦେଖୁଥାଏ କିଭଳି କାମ ନ କରି ବଡ଼ ମଣିଷ ହେବ ଆଉ ଭଲରେ ରହିବ। ନଟିଆ ପରିଶ୍ରମ କରି ଦୁଇ ପଇସା ନିଜ ଘରକୁ ଆଣେ ଏବଂ ତା ପରିବାରରେ ସିଏ ଖୁସିରେ ଚଳନ୍ତି। ଦିନକର କଥା, ନଟିଆ ଗଛ କାଟି ଗଲା ବେଳକୁ ଜଙ୍ଗଲର ଗୋଟେ ଜାଗାରେ ଭଲ ଗଛ ପାଇଲେ ନାହିଁ, ତେଣୁ ସେ ନଦୀ କୂଳ ଆଡ଼କୁ ଚାଲିଗଲା। ନଦୀ କୂଳରେ ଯାଇ ସେ ଗଛ କାଟିଲା ସମୟରେ ତା ହାତରୁ କୁରାଢ଼ୀଟି ଖସିଗଲା। କୁରାଢ଼ୀଟି ଖସିଗଲାରୁ ନଟିଆର ବହୁ ମନ ଦୁଃଖ ହେଲା ଏବଂ ସେ କାନ୍ଦିବାକୁ ଲାଗିଲା ଏବଂ ଭଗବାନଙ୍କୁ ଡାକିଲା, ହେ ପ୍ରଭୁ, ମୁଁ ଏହି କୁରାଢ଼ୀ ମାଧ୍ୟମରେ ଗଛ କାଟି ପରିବାର ପୋଷଣ କରେ। ମୋ କୁରାଢ଼ୀଟି ଖସିଯିବାରୁ ମୁଁ ଏବେ କେମିତି ଗଛ କାଟିବି ଆଉ ମୋ ପରିବାର କେମିତି ଚଳିବ? ଏକଥା ଶୁଣି ପରିଶ୍ରମୀ ନଟିଆର ଏକଥା ଶୁଣି ଜଳରୁ ଦେବୀ ଜଣେ ବାହାରିଲେ ଏବଂ ସେ କହିଲେ, ଆଚ୍ଛା ନଟିଆ, ତୁମେ କାହିଁ କାନ୍ଦୁଛ? ନା, ଜଳରେ ମୋ କୁରାଢ଼ୀଟି ପଡ଼ିଗଲା, ସେଥିପାଇଁ ମୁଁ ଏବେ କେମିତି ଚଳିବି? ସେ ଜଳଦେବୀ ଜଣକ ପ୍ରଥମେ ଏକ ସୁନାର କୁରାଢ଼ୀ କାଢ଼ି ନଟିଆକୁ କହିଲେ, ଏଇ ନିଅ ତୁମ କୁରାଢ଼ୀ। ନଟିଆ କହିଲେ, ନାଇଁ ମା, ଇଏ ମୋ କୁରାଢ଼ୀ ନୁହେଁ। ତାପରେ ସେ ଏକ ଚାନ୍ଦିର କୁରାଢ଼ୀ କାଢ଼ି କହିଲେ, ଇଏ ନିଅ ତୁମ କୁରାଢ଼ୀ। ନଟିଆ କହିଲା, ନାଇଁ ମା, ଇଏ ବି ମଧ୍ୟ ମୋ କୁରାଢ଼ୀ ନୁହେଁ। ତାପରେ ଜଳଦେବୀ ଏକ ଲୁହାର କୁରାଢ଼ୀ କାଢ଼ି ନଟିଆକୁ ଦେଲେ। ନଟିଆ ସେଠୁ କହିଲା, ହଁ, ଇଏ ହେଉଛି ମୋ କୁରାଢ଼ୀ। ଦେବୀ ତା ଉପରେ ସନ୍ତୁଷ୍ଟ ହେଲେ ଏବଂ ତାକୁ ତିନୋଟି ଯାକ କୁରାଢ଼ୀ ଦେଇଦେଲେ। ସେ ତିନୋଟି ଯାକ କୁରାଢ଼ୀ ଆଣି ତା ଘରେ ପହଞ୍ଚିଲା ଏବଂ ତା ସ୍ତ୍ରୀ ସହିତ ସବୁ ଏ କଥା ଉପରେ ଆଲୋଚନା କଲା। ତା ସ୍ତ୍ରୀ ଖୁସି ହେଲା ଏବଂ ସେ କୁରାଢ଼ୀଠୁ ନେଇ ବାହାରେ ବିକ୍ରି କରି ଏକ ସୁନ୍ଦର ଘର ତିଆରି କଲା। ଏସବୁ ଦେଖି ଗାଣ୍ଡୁ ଦେହରେ ଗଲା ନାହିଁ। ଗାଣ୍ଡୁ ସେଠୁ ନଟିଆକୁ ପଛରେ ପଛରେ ଯାଇ ଦେଖିଲା ଯେ କ'ଣ ହେଇଛି ଶୁଣିବାକୁ ପାଇଲା, ଯେ ଜାଣିଲା ଯେ ଜଳଦେବୀ ତାକୁ କୁରାଢ଼ୀ ଦେଇଛନ୍ତି। ଗାଣ୍ଡୁ ବି ସେଇଆ କଲା, ଆସି ଜଳରେ ନିଜ କୁରାଢ଼ୀଟିକୁ ଫୋପାଡ଼ି ଦେଇ କାନ୍ଦିଲା। ଜଳଦେବୀ ବାହାରିଲେ ଏବଂ ଗାଣ୍ଡୁ କହିଲା ଯେ ମୋ କୁରାଢ଼ୀଟି ଏଥିରେ ପଡ଼ିଯାଇଛି, ମୁଁ ଏବେ କେମିତି ଚଳିବି? ଜଳଦେବୀ ପ୍ରଥମେ ତାର ଲୁହା କୁରାଢ଼ୀଟି କାଢ଼ି ଗାଣ୍ଡୁକୁ ଦେଖାଇଲେ। ଗାଣ୍ଡୁ କହିଲା, ଏହା ମୋର କୁରାଢ଼ୀ ନୁହେଁ। ଜଳଦେବୀ ସେଠୁ ଜାଣିପାରିଲେ ଗାଣ୍ଡୁର ଚାଲାକି। ଜଳଦେବୀ ସେଠୁ ଏକ ରୂପାର କୁରାଢ଼ୀ କାଢ଼ି ଦେଖାଇଲେ। ଗାଣ୍ଡୁ ତାକୁ ବି ମନା କଲା। ତେଣୁ ତାପରେ ଜଳଦେବୀ ଏକ ସୁନାର କୁରାଢ଼ୀ କାଢ଼ି ଦେଖାଇଲେ। ଗାଣ୍ଡୁ କହିଲା, ହଁ, ଏହା ମୋ କୁରାଢ଼ୀ। ଜଳଦେବୀ ଗାଣ୍ଡୁର ମିଛ କଥା ଜାଣିପାରିଲେ ଏବଂ ଗାଣ୍ଡୁକୁ ପାନେ ଦେବା ପାଇଁ ଜଳରେ ଉଭେଇଗଲେ। ଗାଣ୍ଡୁ ସେଠୁ ତାଙ୍କ କୁରାଢ଼ୀ ନ ପାଇ କାନ୍ଦିବାକୁ ଲାଗିଲା ଏବଂ ସେହି ଦିନଠାରୁ ତାର ବେପାର ବନ୍ଦ ହୋଇଗଲା। ଆଉ ସେ ଅଳସୁଆ ହୋଇଥିବାରୁ ଏବଂ ମିଛ କହିଥିବାରୁ ଭଗବାନଙ୍କୁ ସେ ଶାସ୍ତି ପାଇଲା। ତେଣୁ ପିଲାମାନେ, ତୁମେ କେବେ ହେଲେ କାହାକୁ ମିଛ କହିବ ନାହିଁ କିମ୍ବା ଅଳସୁଆମୀ କରିବ ନାହିଁ।